ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ବର୍ତ୍ତମାନ ଇ ଶ୍ରମ କାର୍ଡକୁ ନେଇ ଆସିଲା ବଡ଼ ଖବର। ଯେଉଁମାନେ ଇ ଶ୍ରମ କାର୍ଡକୁ ନେଇ ପଞ୍ଜୀକରଣ କରିସାରିଛନ୍ତି, ତାହେଲେ ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବା ପାଇଁ ଯାଉଛି 5000 ଟଙ୍କା। ତେବେ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡର ପ୍ରଥମ କିସ୍ତି କିମ୍ବା ଅନ୍ୟ ଯୋଜନାର ଲାଭ ମିଳିନାହିଁ, ତାହେଲେ କ'ଣ କରିବେ ଏବଂ କେଉଁମାନଙ୍କୁ 5000 ମିଳିବ, କାହାକୁ ମିଳିବ ନାହିଁ? ବର୍ତ୍ତମାନ ସମୟରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏବେ ଏବେ ବଡ଼ ଘୋଷଣା କରିଛନ୍ତି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଯେଉଁମାନେ ଇ ଶ୍ରମ କାର୍ଡ ପାଇଁ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମିଳିବ 5000 ଟଙ୍କା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଅନୁରୋଧ, ଏହି ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ରଖନ୍ତୁ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଭିଡ଼ିଓକୁ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଇ ଶ୍ରମ ଯୋଜନାରେ ଯେତେ ବି ହିତାଧିକାରୀ ଅଛନ୍ତି, ଆଜିଠୁ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ 5000 ଟଙ୍କା ଆସିବା ପାଇଁ ଯାଉଛି, ଯାହାକି ମୋଦି ସରକାର ଦେଶବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଗୋଟିଏ କ୍ଲିକ୍ରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ। ଯେଉଁମାନେ ଅସଂଗଠିତ କ୍ଷେତ୍ରରେ ରହୁଛନ୍ତି, ଫ୍ରେଣ୍ଡସ୍, ଆପଣ ଗରିବ ଶ୍ରମିକ, କିଷାନ, ରିକ୍ସା ଚାଳକ କିମ୍ବା ମହିଳା, ତାହେଲେ ଆପଣଙ୍କୁ ଶୀଘ୍ର ଏହି ଯୋଜନାର ଲାଭ ମିଳିବାକୁ ଯାଉଛି। ଯଦି ଆପଣ ଇ ଶ୍ରମ କାର୍ଡରେ ପଞ୍ଜୀକରଣ କରିଛନ୍ତି, କିନ୍ତୁ ଆପଣ ଯଦି ଇ ଶ୍ରମ କାର୍ଡ ପାଇଁ ପଞ୍ଜୀକରଣ କରିନାହାନ୍ତି, ତାହେଲେ ସେମାନଙ୍କୁ ଏକ ଏହି ଯୋଜନାର ଲାଭ ମିଳିବ ନାହିଁ। 5000 କ'ଣ, ଏକ ଟଙ୍କା ବି ମିଳିବ ନାହିଁ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ଇ ଶ୍ରମ କାର୍ଡ ବନାଇଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କ ପାଇଁ ଖୁସି ଖବର। ଯେଉଁମାନଙ୍କୁ ଇ ଶ୍ରମ କାର୍ଡରେ 1000 ଟଙ୍କା ମିଳିନାହିଁ, ସେମାନଙ୍କ ପାଇଁ ଖୁସି ଖବର ଏବଂ ଯେଉଁମାନଙ୍କୁ 1000 ଟଙ୍କା ମିଳିଛି, ସେମାନଙ୍କ ପାଇଁ ବି ବଡ଼ ଖବର। ଫ୍ରେଣ୍ଡସ୍, ମୋଦି ସରକାର ଆଜି ବଡ଼ ଘୋଷଣା କରିଛନ୍ତି। ଯେଉଁମାନଙ୍କ ବ୍ୟାଙ୍କ ଖାତାରେ କିଷାନ କିମ୍ବା ଗରିବ ଶ୍ରମିକଙ୍କ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ସେମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ତା ସହିତ ଇ ଶ୍ରମ କାର୍ଡର 1000 ପ୍ରଥମ କିସ୍ତି ଖୁବ୍ ଶୀଘ୍ର ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବ ଏବଂ ତା ସଙ୍ଗେ ସଙ୍ଗେ 5000 ଟଙ୍କା ମିଳିବ। ତେବେ କାହିଁକି 5000 ଦିଆଯିବ, ଆସନ୍ତୁ ଜାଣିବା। ବର୍ତ୍ତମାନ ଯେଉଁମାନେ ବେରୋଜଗାରୀ, ଯେଉଁମାନଙ୍କ ପାଖରେ କିଛି ରୋଜଗାର ନାହିଁ, ସେମାନଙ୍କୁ ଦିଆଯିବ। ତା ସହିତ ଯେଉଁମାନଙ୍କ ପାଖରେ 5 ଏକରରୁ କମ୍ ଜମି ଅଛି, ସେମାନଙ୍କୁ ଦିଆଯିବ।